ଆଜି ଆପଣମାନଙ୍କୁ ଗୋଟିଏ ହସ କଥା କହିବି। ଝଗଡ଼ା ପରେ ପତ୍ନୀଙ୍କ ଆଚରଣ। ସ୍ୱାମୀଙ୍କ ପାଖ ଦେଇ ଯେତେବେଳେ ଯାଉଥିବେ, ଏମିତି ଯାଉଥିବେ ଯେ ସତେକି ଏକ୍ସପ୍ରେସ୍ ଟ୍ରେନ୍ ଅତିକ୍ରମ କରୁଛି। ପିଲାମାନଙ୍କୁ ଏମିତି ଉଚ୍ଚ ସ୍ୱରରେ ଗାଳି କରୁଥିବେ ଯେପରି ରାସ୍ତାରେ ଯାଉଥିବା ଗାଡ଼ି ପ୍ରଚାର କରି କରି ଯାଉଛି। ସେ ଘରର ଜିନିଷପତ୍ରକୁ ଏମିତି ରଖୁଥିବେ କଚଡ଼ା କଚଡ଼ି କରି, ସତେକି ବାସନକୁସନରେ ବାଡ଼ିଆ ବାଡ଼ି ହେଉଛନ୍ତି। ପିଲାମାନଙ୍କ ପୋଷାକ ପତ୍ରକୁ ଏମିତି ସଜେଇ ରଖୁଥିବେ ଯେମିତି ନିଜେ ଘର ଛାଡ଼ି ପଳେଇ ଯାଉଛନ୍ତି। ସେ ରାତ୍ରି ଭୋଜନ ଏମିତି ପ୍ରସ୍ତୁତ କରିବେ ଯାହା ସ୍ୱାମୀ ଆଦୌ ପସନ୍ଦ କରନ୍ତି ନାହିଁ। ଏହା ହେଉଛି ସ୍ୱାମୀଙ୍କ ପ୍ରତି ପତ୍ନୀଙ୍କର ଆକ୍ଚୁଆଲ ଭଲ ପାଇବା, ପ୍ରକୃତ ଭଲ ପାଇବା। ସେ ରାଗରେ ନୁହେଁ, ପତି କାହିଁକି ତାଙ୍କୁ ମନଉନାହାନ୍ତି ସେଇଥିପାଇଁ ସେ ଏମିତି କଚାଡ଼ି ହେଉଥାନ୍ତି।